ଛାତ୍ର ସଂସଦ ନିର୍ବାଚନ ଗତ 6 ବର୍ଷ ଧରିକି, 5 ବର୍ଷ ଧରି ବନ୍ଦ ରହିଥିଲା। ଏଥର ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ୟାକୁ ଛାତ୍ର ଯେଉଁ ଏଠି ଯେଉଁମାନେ ଛାତ୍ର ବସିଛନ୍ତି, ଏ ବାଣୀବିହାରର ଛାତ୍ରମାନେ ଯେଉଁମାନେ ନେତୃତ୍ୱ ନେଇକି ଆଜି ଆଗକୁ ବଢ଼ିବାକୁ ଚିନ୍ତା କରୁଛନ୍ତି, ଯେଉଁମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ସେଇ ନେତୃତ୍ୱକୁ ଦେଖିକି, ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବିଧାୟକ ହୁଅନ୍ତୁ, ଦାମ ରାଉତ ମଧ୍ୟ, ସମସ୍ତେ ଛାତ୍ର ରାଜନୀତିରୁ ଆଜି ଯେଉଁଭଳି ଭାବେ ଆସିଛନ୍ତି, ସମସ୍ତଙ୍କୁ ଆଦର୍ଶକୁ ନେଇକି ଯେତେବେଳେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆଜି ସେଇ ଆଦର୍ଶ ତାଙ୍କର ପାଣି ଫୋଟକା ଫାଟି ଯାଇଛି। ଏବଂ ବାରମ୍ବାର ଏଭଳି ଭାବେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇଛି। ଇଏ ଏବିଭିପିର ଗୋଟିଏ ପଟେ ଛାତ୍ର ଯେଉଁ ସଂଘର ସମସ୍ତ ସଦସ୍ୟ ଅଛନ୍ତି, ଗୋଟିଏ ପଟେ ବିସିଜେଡ଼ିର ଅର୍ଥାତ୍ ବିଜୁ ଛାତ୍ର ଜନତା ଦଳର ସଂଗଠନର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଉ ପ୍ରଥମେ ଏବିଭିପିର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଛାତ୍ର ସଂସଦ ନିର୍ବାଚନ ନ ହେବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରିବା କିମ୍ବା ଆପଣମାନଙ୍କୁ ସୁଯୋଗ ନ ଦେବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ, ଇଏ ଗୋଟିଏ ଷଡ଼ଯନ୍ତ୍ର କି? ସୁମନ୍ତ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଉତ୍କଳ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, ଯେଉଁ ସ୍ଥାଣୁ ସରକାର ଅଛନ୍ତି, ସେ ଚାହୁଁଛନ୍ତି ଛାତ୍ରମାନଙ୍କ ବିକାଶ ନ ହେଉ। ଯଦି ଛାତ୍ରମାନଙ୍କ ବିକାଶ ଚାହୁଁଥାନ୍ତେ, ତାହେଲେ ଇଲେକ୍ସନ୍ ନିହାତି କରିଥାନ୍ତେ। କାରଣ ଯଦି ଇଲେକ୍ସନ୍ ହୋଇଥାନ୍ତା, ଆଜି ନାକ୍ ଗ୍ରେଡେସନ୍ କମିନଥାନ୍ତା। ବହୁତ ସାରା ଡିପାର୍ଟମେଣ୍ଟ ଅଛନ୍ତି ଯେଉଁଠି ଫ୍ୟାକଲ୍ଟି ନାହାନ୍ତି। ସେଥିପାଇଁ କିଏ ଆମର ଯିଏ ନେତୃତ୍ୱ ନେଇଥାନ୍ତା, ସିଏ ହିଁ ଯେ ବିକାଶ ପାଇଁ ଆଗକୁ ବଢ଼ି ପାରିଥାନ୍ତା। ନାକ୍ ଯେତେବେଳେ ଆସି ଗ୍ରେଡେସନ୍ କମେଇଲା, କେହି ସ୍ୱର ଉତ୍ତୋଳନ କଲେନି। କ'ଣ ପାଇଁ ନା ନେତୃତ୍ୱର ବିକାଶ ହିଁ ନାହିଁ। କିନ୍ତୁ ବିଜୁ ଛାତ୍ର ଜନତା ଦଳ ଲୋକମାନେ "we support Pandian" ମାରିପାରିବେ, କିନ୍ତୁ "we support election" କହିପାରିବେନି। କାରଣ ତାଙ୍କର ପୋଷ୍ଟ ପଳେଇବ। କାରଣ ସେମାନେ ମାନେ ସରକାର ଏ ବିରୋଧରେ ଯାଇପାରନ୍ତି। ଯୋଉଠି ଆକ୍ଚୁଆଲି ନ୍ୟାୟ, ଆମକୁ ଇଲେକ୍ସନ ଦରକାର, ଆମକୁ ନେତୃତ୍ୱ ଦରକାର। ନେତୃତ୍ୱ ନାହାନ୍ତି ବୋଲି ଆଜି ମାନେ ବାଣୀବିହାରର ବିକାଶ ହେଇପାରୁନି। ମାନେ ଆପଣ ଦେଖିବେ, ଉତ୍କଳ ବିଶ୍ୱବିଦ୍ୟାଳୟ ଚାରିପଟ ପାଚେରୀ ଆଜି ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି? ଛାତ୍ର ସଂସଦ ନିର୍ବାଚନ ହେଲେ ଏଇ ସବୁ କାମ ହେଇପାରିବ? ହେଇପାରିବ। କାହିଁ ହେଇପାରିବନି? ଆମ ନେତା ଯିବ, ନେତା ସେଠି ଆମ ରିପ୍ରେଜେଣ୍ଟେଟିଭ ସିଣ୍ଡିକେଟରେ ବସିବେ, ସେ ନିଜେ କଥା ଉଠେଇବେ। କିନ୍ତୁ ନେତା କାହିଁ ନାହାନ୍ତି ବୋଲି ସିଣ୍ଡିକେଟରେ କୌଣସି ରିପ୍ରେଜେଣ୍ଟେଟିଭ ବସି ପାରୁନାହାନ୍ତି। ଛାତ୍ର ବିଜେଡିର ମଧ୍ୟ ଏଠି ସଦସ୍ୟ ଅଛନ୍ତି। କ'ଣ କହିବେ ଯେ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ ଆପଣ କହୁଛନ୍ତି ଯେ ଛାତ୍ର ବିଜେଡିର ସଦସ୍ୟ ଯେତେବେଳେ କହୁଛନ୍ତି, ଆପଣ ନେତୃତ୍ୱ ଜାହିର କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ଗୋଟିଏ ମାଧ୍ୟମ, ଏଇ ମାଧ୍ୟମଟିକି ବନ୍ଦ କରିଦିଆଯାଉଛି, ଆପଣଙ୍କ ନେତୃତ୍ୱ ସୃଷ୍ଟି ହେବା ପାଇଁ ବାଧକ ହେଉଛି କି? ନା, ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକ, ଏଇଟା ଆମେ ବି କହୁଛୁ। ଏଇଟା କୌଣସି ଛାତ୍ର ସମାଜ କେବେ ମନା ବି କରିବନି, କାରଣ ଆମେ ସେଇ ଛାତ୍ର ସଂସଦ ନିର୍ବାଚନ ହିଁ ବାହାରିକି ଆସିଛୁ। କିନ୍ତୁ ତା ମଧ୍ୟ ନୁହଁ କି ଯେ ଛାତ୍ରମାନଙ୍କର ଯେଉଁଠି ଅସୁବିଧା ହେଉଛି, ବିଶୃଙ୍ଖଳା କରାଯାଉଛି, ଯେଉଁଠି ଅଭିଭାବକମାନେ ଡରିଲେଣି ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ, କାରଣ ଏଇଭଳିଆ ବିଶୃଙ୍ଖଳା ଯେତେବେଳେ କ୍ୟାମ୍ପସରେ ଦେଖାଯାଉଛି, ସେଥିପାଇଁ ୟାକୁ ସରକାର ନିଜେ ହୃଦୟଙ୍ଗମ କରି ୟାକୁ ସ୍ଥଗିତ ରଖିଛନ୍ତି। ୟାକୁ କେବେ ବନ୍ଦ ହେଇନି। ଆଗାମୀ ଦିନ ଯଦି ଦେଖିବେ ମାନେ କ୍ୟାମ୍ପସରେ ବାତାବରଣ ଠିକ୍ ହେଲା, ୟାକୁ ନିଶ୍ଚୟ ମଧ୍ୟ ଆଉଥରେ ଚାଲୁ ହେବ, କିଛି ଅସୁବିଧା ନାହିଁ। ଏବଂ ମୁଁ ବିଜୁ ଛାତ୍ର ଜନତା ଦଳର ରେକର୍ଡ଼ କହୁଛି, 2017 ମସିହାରେ ଓଡ଼ିଶାରେ ଛାତ୍ର ଜନତା ନିର୍ବାଚନ ଶେଷ ନିର୍ବାଚନ ହେଇଥିଲା। ବିଜୁ ଛାତ୍ର ଜନତା 95% ୱିନ୍ କରିଥିଲା, 95% ୱିନ୍ କରିଥିଲା। ତେଣୁ ଆମେ ଛାତ୍ର ଜନତା ନିର୍ବାଚନ ଗୋଟେ ପ୍ରଶ୍ନ ଏଠି ସିଧାସଳଖ ଭାବେ କହିବି, ଯେତେବେଳେ ବିଜୁ ଛାତ୍ର ଜନତା ଦଳର ସଂଗଠନ ଭଲ ଅଛି, କ୍ୟାମ୍ପସରେ 95% ଜାଗାରେ ବିଜୟ ଲାଭ ମଧ୍ୟ କରିପାରୁଛି, ସେତେବେଳେ ନିର୍ବାଚନକୁ ଆଖି ଆଗରେ ରଖିକି କାହିଁକି ଛାତ୍ର ଜନତା ଦଳ ଆସିପାରୁନାହିଁ? ଆପଣମାନେ କହୁଛନ୍ତି ଶୈକ୍ଷିକ ବାତାବରଣ। ଆପଣମାନେ ଯଦି ପ୍ରତ୍ୟେକ କ୍ୟାମ୍ପସରେ ଜିତୁଛନ୍ତି, ଶୈକ୍ଷିକ ବାତାବରଣ ରଖିବା କାହାର ଆବଶ୍ୟକତା ଅଛି, କାହାର ଗୁରୁ ଦାୟିତ୍ୱ? ଔଷଧ ବିକଳରେ ଆଜ୍ଞା ତାଟିଆ କାମୁଡୁଛନ୍ତି ଦୁଇଟି ଗୋଷ୍ଠୀ, ଏନ୍ଏସ୍ୟୁଆଇ, ଏବିଭିପି। ବିଜୟ ତ କରିପାରିବେ ନାହିଁ। କୌଣସି ବର୍ଷ ତମାମ କେବେ ଛାତ୍ରମାନଙ୍କ ପାଖରେ ରହିନାହାନ୍ତି। ତେଣୁ କେବଳ ବିଶୃଙ୍ଖଳା ହିଁ ୟାଙ୍କର ଗୋଟିଏ ମାଧ୍ୟମ ଏବଂ ଇଲେକ୍ସନ ହିଁ ଗୋଟିଏ ମାଧ୍ୟମ। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ବିନା ଇଲେକ୍ସନ କ'ଣ ଛାତ୍ରର ବିକାଶ ହେଇପାରିବନି? ଆଜ୍ଞା, ଆପଣ ଯେଉଁ ମୁଁ ଏମର୍ଜେନ୍ସି ପୂର୍ବ କଥା କହୁଛି, ଯେତେବେଳେ ଜେପି ନାରାୟଣ ଗୋଟେ ଛାତ୍ର ଗୋଟେ ମାସ୍ ମୁଭମେଣ୍ଟ କରିଥିଲେ, ଆଜ୍ଞା, ସେଠି କ'ଣ ସମସ୍ତେ କେବଳ ଛାତ୍ର ପରିଷଦ ନିର୍ବାଚନ ଯେଉଁମାନେ ଜିତିଛନ୍ତି ସେଇମାନେ ଯାଇଥିଲେ? ପ୍ରତିଟି ଛାତ୍ର ତାଙ୍କ ସହିତ ଜଡ଼ିତ, ମାନେ ଜଡ଼ିତ ହୋଇଥିଲେ। ତେଣୁ ଏଇଟା କେବଳ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ହେଇପାରିବ, ଏଇଟା ନାହିଁ। ଯଦି ଆପଣ ଛାତ୍ରଙ୍କ ପ୍ରତି ସେତିକି କାମ କରିବାର ଉଦ୍ଦେଶ୍ୟ ଅଛି, ଆପଣ କ୍ୟାମ୍ପସରେ ରୁହନ୍ତୁ, ପିଲାଙ୍କ ସୁଖ ଦୁଃଖରେ ରୁହନ୍ତୁ, ପିଲା ଆପଣଙ୍କୁ ସମ୍ମାନ ଦେବେ ଏବଂ ତାଙ୍କର ସମସ୍ୟା ଯାହା ବି ଆପଣଙ୍କୁ କହିପାରିବେ। ଯେ ଛାତ୍ର ସଂସଦ ନିର୍ବାଚନରେ ଇଏ ଶୈକ୍ଷିକ ବାତାବରଣ ବିଗୁଡୁଛି, ବାସ୍ତବ କଥା ହେଉଛି ଏଇଟା? ଦେଖନ୍ତୁ, ଏ ଶୈକ୍ଷିକ ବାତାବରଣର ନାଁ ନାହିଁ। ଏମାନେ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ମାନେ ଯେଉଁ ଶୈକ୍ଷିକ ବାତାବରଣ କହୁଛନ୍ତି ବିଗୁଡୁଛି, ଶୈକ୍ଷିକ ବାତାବରଣର ନାଁ ନୁହେଁ ନା ବ୍ରହ୍ମପୁର ୟୁନିଭର୍ସିଟିରେ ଏମାନଙ୍କ କ୍ୟାମ୍ପସ ୟୁନିଟର ସଭାପତି ଭଉଣୀମାନଙ୍କୁ ଅସଦାଚରଣ କରିବା, ସେଇ କ୍ୟାମ୍ପସ ୟୁନିଟର ସଭାପତି ମାନେ ବିଜେପି କଲେଜରେ ତ୍ରିରଙ୍ଗା ରାତିକୁ ଅଟକେଇବା, ଏଇ ତ ନୁହେଁ ଆଜ୍ଞା? କି କ୍ୟାମ୍ପସରେ ଯେଉଁ ଶୈକ୍ଷିକ ବାତାବରଣ ବଦଳିବା ନାଁ ନୁହେଁ ଯେ "we stand with Pandian" ମାରିବା, ଏଇଟା ନୁହେଁ ତ ଶୈକ୍ଷିକ ବାତାବରଣ ବଦଳିବା? କ୍ୟାମ୍ପସକୁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ଆଜି ଗୋଟେ ଶୈକ୍ଷିକ ବାତାବରଣ ଯେତେବେଳେ ସୁଧୁରିବାର ବିଷୟ କେତେବେଳେ? ଯେତେବେଳେ ପିଲାମାନେ ଏଜୁକେସନ ଇୟର ଯେତେବେଳେ ଷ୍ଟାର୍ଟ ହୁଏ। କିନ୍ତୁ ସେଇ ସମୟରେ "we stand with Pandian", କିନ୍ତୁ ଏମାନେ ରୁଚିକାର ଯେତେବେଳେ ବଳାତ୍କାର ହେଲା, ସେମାନେ ଠିଆ ହେଲେନି। ଯେତେବେଳେ ମମିତା ମେହେର ହେଲା, ସେତେବେଳେ ଠିଆ ହେଲେନି। କିନ୍ତୁ ଗୋଟେ କାଲି ସକାଳେ ଗୋଟେ ଚାକର, ଓଡ଼ିଶାର ଚାକରକୁ ଏମାନେ "we stand with Pandian" ଲେଖିଛନ୍ତି। ରୁଚିକାକୁ କ'ଣ ଆଜ୍ଞା ଅନ୍ୟାୟ ହେଇନି ଆଜ୍ଞା ନା ମମିତା ମେହେରକୁ ହେଇନି? ଇଏ କିନ୍ତୁ ସେମାନଙ୍କ ପଛରେ ଠିଆ ହେବେନି। ଏମାନେ ସବୁବେଳ ପାଇଁ ଛାତ୍ର ନେତା ତିଆରି ହେବେ ନାହିଁ ଆଉ ରାଜ୍ୟରେ। ଛାତ୍ର ନେତା ଆଜ୍ଞା, ଯେତେ ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ନ ହେଇଛି, ନେତୃତ୍ୱର ବିକାଶ ହେଇପାରିବନି। ନେତା ନୁହେଁ ଆଜ୍ଞା, ନେତୃତ୍ୱର ବିକାଶ ହେବାର ଆବଶ୍ୟକତା ଅଛି। କାହିଁକି ନା ବିଭିନ୍ନ କ୍ଷେତ୍ରରେ ଆଜ୍ଞା ନେତୃତ୍ୱର ଆବଶ୍ୟକତା ରହିଛି। କେବଳ ଯେ ନେତା ହେଲେ ଜଣେ ନେତୃତ୍ୱ ହେବ, ସେଇଟା କେବେ ଆଜ୍ଞା ନୁହେଁ। ବିଭିନ୍ନ କ୍ଷେତ୍ରରେ ନେତୃତ୍ୱର ଆବଶ୍ୟକତା ରହିଛି। ବିଭିନ୍ନ କ୍ଷେତ୍ରରେ ଛାତ୍ରମାନେ ନେତୃତ୍ୱ ନେଇପାରିବେ, ନେତୃତ୍ୱର ବିକାଶ ହେଇପାରିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଯେ ଛାତ୍ର ସଂସଦ ନିର୍ବାଚନ ଜରୁରୀ କି ଯେ ଆପଣମାନେ ନେତୃତ୍ୱ ହେଇ ଛିଡ଼ା ହେବା ପାଇଁ? ଦେଖନ୍ତୁ, ମୁଁ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ କେଉଁଠି ନା କେଉଁଠି ସ୍ୱାଗତ କରିବି। ଛାତ୍ର ସଂସଦ ନିର୍ବାଚନ ହେଲେ ରାଜ୍ୟରେ ଛାତ୍ର ନେତା ସୃଷ୍ଟି ହେବେ। କିନ୍ତୁ ମୁଁ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ କେଉଁଠି ନା କେଉଁଠି ବିରୋଧ ମଧ୍ୟ କରିବି। ଯଦି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଉଛି, ତେବେ ରାଜ୍ୟରେ ଛାତ୍ରମାନଙ୍କ ମଧ୍ୟରେ ବିଶୃଙ୍ଖଳା ବୃଦ୍ଧି ପାଉଛି। ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ। ଆପଣମାନେ ଏତେ ବିଶୃଙ୍ଖଳିତ କାହିଁକି ହେଉଛନ୍ତି? ଯଦି ଛାତ୍ର ସଂସଦ ନିର୍ବାଚନ, ମୁଁ କହୁନି କାହାକୁ ପର୍ଟିକୁଲାର, ଛାତ୍ରମାନେ କାହିଁକି ଏତେ ବିଶୃଙ୍ଖଳିତ ହେଉଛନ୍ତି କ୍ୟାମ୍ପସରେ? ଦେଖନ୍ତୁ, ଯେଉଁଠି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଲେ ତ ଗୋଟିଏ ଦଳ ନିର୍ବାଚନ ଲଢ଼େ ନାହିଁ ନା, ତ ବିଭିନ୍ନ ଦଳ ନିର୍ବାଚନ ଲଢ଼ିଯାଆନ୍ତି। ତ ସେମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଥାଏ, ସେମାନଙ୍କ ଛକାପଞ୍ଝା ଲାଗି ରହିଥାଏ। ସେଥିପାଇଁ ନିଶ୍ଚିତ ରୂପରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ 6 ବର୍ଷ ହେବ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଛନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିନ୍ତ ଏହା ଆରମ୍ଭ କରାଯିବ ବୋଲି ମୋର ବିଶ୍ୱାସ ରହିଛି। ସମସ୍ତଙ୍କ ଆଶା ରହିଛି ଯେ ପୁଣି ଥରେ ଶୈକ୍ଷିକ ବାତାବରଣ ଫେରିବ କ୍ୟାମ୍ପସରେ, ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେବ। ତେବେ ଇଏ ଗୋଟିଏ ପ୍ରଶ୍ନ ଯେ ଛାତ୍ରମାନଙ୍କ ଭିତରେ ଇଏ ଛାତ୍ର ସଂସଦ ନିର୍ବାଚନ ଯୋଗେ ବିଶୃଙ୍ଖଳା ସୃଷ୍ଟି ହେଉଛି କି?